So guys, welcome. I am Devi Prasad and mo soita apan achanti Dharitri live ro gote special episode re. Aji ro episode re ame katha aba Yuvraj Singh ko bisare. तबे आपण जानिथिबे दुई दिन तळे मुंबई ठरे से निजो रिटायरमेंट अनाउंस करिछंती एंड ए रिटायरमेंट कथा सुणी तांको फैंस मानको रिएक्शन कोन रहिछि आसंतु तांको टू पचारि कि बुझिबा इंडिया रो ओडे एवरी टैलेंटेड पर प्लेयर फिनिशिंग फिनिशर आमे फिनिशर हिसाब रे तांको देखौ सो लाइक काली युवराज रिटायरमेंट नै छंती तो से बहुत भलो प्लेयर थिले एंड लाइक मु तांकर बहुत सारा मैचेस भी देखितली जोत्रि से बहुत भलो खेलितले युवराज सिंह ता हमरो फेवरेट ମୋର ବି ଥିଲେ ଆଉ ତାଙ୍କ ଖେଳ ମୋତେ ବହୁତ ପସନ୍ଦ ଲାଗେ ୟୁଭରାଜ ସିଂହ ବହୁତ ବଢ଼ିଆ ପ୍ଲେୟର ମୋ ମତ ଅନୁସାରେ ୟୁଭରାଜ ସିଂହ ରିଟାୟାରମେଣ୍ଟ ହେବା ପାଇଁ ବହୁତ ଶୀଘ୍ର କରିଥିଲେ ସମସ୍ତେ କ୍ରିକେଟ୍ ଫ୍ୟାନ୍ ଏବେ ସ୍ତବ୍ଧ ହୋଇଯାଇଛନ୍ତି କାରଣ ଆମ ୱାର୍ଲଡ଼ କପ୍ ହିରୋ ମାନେ 2007 ୱାର୍ଲଡ଼ କପ୍ ଆଉ 2011 ୱାର୍ଲଡ଼ କପ୍ର ହିରୋ ଏବେ କ୍ରିକେଟରୁ ରିଟାୟାରମେଣ୍ଟ ନେଇସାରିଲେଣି ଆଉ ନେଇଗଲେ ସମସ୍ତ କ୍ରିକେଟ୍ ଫ୍ୟାନ୍ଙ୍କ ପାଇଁ ସମସ୍ତେ ସ୍ତବ୍ଧ ସମସ୍ତେ ଦୁଃଖିତ କ୍ୟାନ୍ସର ଯେତେ ହେଇଥିଲା ସେତେବେଳେ ଆମେ ବହୁତ ଦୁଃଖିତ ହୋଇଥିଲୁ ବ୍ଲଡ୍ କ୍ୟାନ୍ସର ହେବା ସହିତ ବି ସେ ଦେଶ ପାଇଁ ଯେଉଁ ଟାଇପ୍ର ସେ ଟୋଟାଲ୍ ସିରିଜ୍ ୱାର୍ଲଡ଼ କପ୍ 2011 ସିରିଜ୍ଟା ଯେପରି ଖେଳିଥିଲେ ଆଜିକା ଡେଟ୍ରେ ବି ସେ ଆମ ପାଇଁ ବହୁତ ସ୍ମରଣୀୟ ବହୁତ ଅଚ୍ଛା ପ୍ଲେୟର ୟୁଭରାଜ ସିଂ ଅର୍ ୱାର୍ଲଡ଼ କପ୍ ମେ ଉସକୁ ଲେନା ଚାହିଏ କ୍ୟୁକି ଓ ଉସକା ଲାଷ୍ଟ ଟାଇମ୍ କା ପରଫର୍ମାନ୍ସ ତା ବହୁତ ଅଚ୍ଛା ଥା ୱାର୍ଲଡ଼ କପ୍ ମେ ତାଙ୍କର ଲାଷ୍ଟ 2007 T20 ୱାର୍ଲଡ଼ କପ୍ରେ ଷ୍ଟୁଆର୍ଟ ବ୍ରଡ୍ ଇଂଲଣ୍ଡର ତାଙ୍କର ଯେଉଁ ସିକ୍ସ ବଲ୍କୁ ସିକ୍ସ ମାରିଥିଲେ ଆଜିକା ଡେଟ୍ରେ ବି ସେ ୱାର୍ଲଡ ରେକର୍ଡ 12 ବଲ୍ରେ 50 ମାରିଥିଲେ ଆଉ କାଲି ଆମକୁ ନ୍ୟୁଜ୍ ମିଳିଲା କି ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାରମେଣ୍ଟ ନେଉଛନ୍ତି ତ ଲାଇକ୍ ଶୁଣିକି ଟିକେ ଦୁଃଖ ହେଲା ବଟ୍ ଏବେ ସେଇଟା ତାଙ୍କ ଡିସିଜନ୍ ତ ଆଇ ୱିଶ୍ ହିମ୍ ଅଲ୍ ଦ ବେଷ୍ଟ ଆଣ୍ଡ ଲାଇକ୍ ଉସକେ ରହିନେ ସେ ଟିମ୍କୁ ବହୁତ ଅଚ୍ଛା ଇଏ ମିଳେଗା ସପୋର୍ଟ ମିଳେଗା ଉସକା ଖେଳିବା ନିହାତି ଜରୁରୀ ଥିଲା ଟିମ୍ ବି ତାଙ୍କୁ ସପୋର୍ଟ କରିବା କଥା ଲାଷ୍ଟ ମାନେ ତେନ୍ଦୁଲକର ବି ଯେତେବେଳେ ଖେଳୁଥିଲେ ତାଙ୍କ ଲାଷ୍ଟ ଇଏ ରିଟାୟାରମେଣ୍ଟ ପୂର୍ବରୁ ବି ଲାଷ୍ଟ ମ୍ୟାଚ୍ ଖେଳିଥିଲେ ସେମିତି ବି ୟୁଭରାଜ ସିଂଙ୍କୁ ନିହାତି ଗୋଟେ ଚାନ୍ସ ଦେବା ଦରକାର ଥିଲା ମୁଝେ ଲଗତା ହେ କି ନେହି ଲେନା ଚାହିଏ ଉସପେ ଇତନା ଜଲ୍ଦି ରିଟାୟାରମେଣ୍ଟ କ୍ୟୁକି ଉସକା ଜୋ ପରଫର୍ମାନ୍ସ କ୍ରିକେଟ ମେ ବହୁତ ଅଚ୍ଛା ହେ କ୍ୟୁକି ଓ କ୍ୟାନ୍ସର କେ ବାଦ ବି ଓ କ୍ରିକେଟ ବହୁତ ଅଚ୍ଛା ଖେଳ ହେ ଖେଳିଛନ୍ତି ଦେଶ ପାଇଁ ବହୁତ କିଛି କରିଛନ୍ତି ସେଭଳି ପିଲା ତାଙ୍କର ଗୋଟେ ଯୁଗ ସରିଲା ବୋଲି ଆମେ ଭାବୁଛୁ ଆଉ ବହୁତ ମିସ୍ କରୁଛୁ ବହୁତ ଆମକୁ ବି ବହୁତ ଦୁଃଖୀ ଲାଗୁଛି ବି ଆଶା କରୁଥିଲୁ ଆଉ ଟିକେ ବିସିସିଆଇ ତାଙ୍କୁ ଟିକେ ଭଲ ସୁଯୋଗ ଦେଇଥିଲେ ତାଙ୍କ ରିଟାୟାରମେଣ୍ଟ ଟାଇମ୍ରେ ତାଙ୍କୁ ଗୋଟେ ଭଲ ଫେୟାରୱେଲ୍ର ବ୍ୟବସ୍ଥା କରିଥିଲେ ବହୁତ ଭଲ ହୋଇଥାନ୍ତା ଯେହେତୁ 2011 ୱାର୍ଲଡ଼ କପ୍ରେ ତାଙ୍କର ଭୂମିକା ବହୁତ ଭଲ ଥିଲା 2011 ୱାର୍ଲଡ଼ କପ୍ରେ ସେ ଥିଲେ ମ୍ୟାନ୍ ଅଫ୍ ଦ ସିରିଜ୍ ବହୁତ ଲଢ଼ୁଆ ଖେଳାଳି ବହୁତ ଲଢ଼ୁଆ 2019 ୱାର୍ଲଡ଼ କପ୍ ଚମ୍ପିଆନ୍ ହେଇ ଇଣ୍ଡିଆନ୍ ଟିମ୍ ଯୁବରାଜ ସିଂଙ୍କୁ ଗୋଟେ ବଢ଼ିଆ ଗିଫ୍ଟ ଦେବେ ମିସ୍ ୟୁ ୟୁଭରାଜ ମିସ୍ ୟୁ ୟୁଭି ମିସ୍ ୟୁ ୟୁଭି ଲଭ୍ ୟୁ ଏମାନେ ଥିଲେ କିଛି ଫ୍ୟାନ୍ସ ଯେଉଁମାନେ କି ଯୁବରାଜଙ୍କ ବିଷୟରେ କହିଲେ କି ସେମାନେ ମିସ୍ କରିବେ ଯୁବରାଜଙ୍କୁ ତେବେ ଧରିତ୍ରୀ ଟିମ୍ ତରଫରୁ ଯୁବରାଜ ସିଂଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆଣ୍ଡ ତାଙ୍କ ୟୁ ଗୋଟେ ବିଗ୍ ଥ୍ୟାଙ୍କ ୟୁ ଦେଉଛୁ କି ନିଜର 19 ବର୍ଷ ଦେଇ ସେ ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ ଗୋଟେ ଭଲ ଲେଭେଲ୍କୁ ନେଇଯାଇଛନ୍ତି